ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ସମସ୍ତଙ୍କ ପାଇଁ ଗରମା ଗରମ ଚା ବନେଇ ଦେଇଥିଲି। ତାପରେ ଘରର ଛୋଟ ବଡ଼ କାମ ସାରି ଦେଇ ମୁଁ ଚାଲି ଯାଇଥିଲି ମୋ ସ୍ତ୍ରୀକୁ ରେଡ଼ି କରିବା ପାଇଁ। ହେଲେ ଆଜି ଭଳି ଦିନରେ ମୋ ମନଟା ଟିକେ ଦୁଃଖ ହେଇଯାଇଥିଲା। କାହିଁକି ନା ମୋ ସ୍ତ୍ରୀ ପାଇଁ ଅନଲାଇନ୍ରୁ ଗୋଟେ ତ୍ରିରଙ୍ଗା ଡ୍ରେସ୍ ମଗାଇଥିଲି, ଯେଉଁଟାକି ପହଞ୍ଚିବା ପାଇଁ ଟିକେ ଡେରି ହେଇଯାଇଥିଲା। ଆଉ ସେଥିପାଇଁ ମୋ ସ୍ତ୍ରୀକୁ ମୁଁ ପିନ୍ଧେଇ ପାରିନଥିଲି। ଯାହା କିଛି ବି ଥିଲା ତାକୁ ପିନ୍ଧେଇ ମୁଁ ରେଡ଼ି କରେଇ ଦେଇଥିଲି। ହେଲେ ଟିକେ ଫଟୋ ଉଠାଇଲା ବେଳକୁ ସେ ଜମା ବି ଠିଆ ହେଉନଥାଏ। ବହୁତ କଷ୍ଟରେ ଜମା 2ଟି ଫଟୋ ମୁଁ ତାର ଉଠାଇଥିଲି। ତାପରେ ସମସ୍ତେ ଆମେ ମିଶିକି ଜଳଖିଆ କରି ନେଇଥିଲୁ। ଜଳଖିଆ ସରିଲା ପରେ ମୁଁ ଯାଇକି ମୋ ସ୍ତ୍ରୀକୁ ଶୁଆଇ ଦେଇଥିଲି। ସତରେ ସାଙ୍ଗମାନେ ସେତେବେଳେ ଇଂରେଜମାନେ ଆମକୁ ବହୁତ ହଇରାଣ କରୁଥିଲେ, ବହୁତ କଷ୍ଟ ଦେଉଥିଲେ। ହେଲେ ଶହୀଦ ବୀର ପୁରୁଷମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ, ସ୍ୱ ଇଚ୍ଛାରେ ଯାହା ପାରୁଛେ ସେଇଆ କରୁଛେ। ସେଥିପାଇଁ ଆଜି ଭଳି ଦିନକୁ ଏତେ ପବିତ୍ର ଦିନ ଭାବରେ ପାଳନ କରାଯାଉଛି। ସେହି ବୀର ପୁରୁଷମାନଙ୍କୁ ଯେତେ ବି କୃତଜ୍ଞତା ଜଣାଯିବ ସେତେ ବି କମ୍ ହେବ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।